ଦଦା ରେ ଦଦା, ମହଙ୍ଗା ହେଲା ଅଦା, ଶସ୍ତା ହେଲେ ଦାଦା, ରୁଣା ବୁଲୁଛନ୍ ହୁଦା ହୁଦା, ରୁଣା ବୁଲୁଛନ୍ ହୁଦା ହୁଦା। କହେମି କଥା ରିଲ୍ ଦାଦା ଆର୍ ଫିଲ୍ଡ ଦାଦା, ରିଲ୍ ଦାଦା ଆର୍ ଫିଲ୍ଡ ଦାଦା। ଥରେ କାଣା ହେଲା, ରିଲ୍ ଦାଦା ଆର୍ ଫିଲ୍ଡ ଦାଦା ଭେଟ ପଡ଼ିଗଲେ। ତାକର କଥା କଟାକଟି ହେଲେ। ଖେଡ଼ ଖେଡ଼ୁଟେ ଫିଲ୍ଡ ଦାଦା ରିଲ୍ ବାଲାକେ ପିଟି ନେଲା ଗୁଟେ ବୈଧା, ଛିଚିରି ଗଲା ତାର ନକଲି ଗଦା, ପିଠି ହୋଇଗଲା ସିଧା, ପିଠି ହୋଇଗଲା ସିଧା। ଦେଖବ କାଣା ତାର ଗୁଲଗୁଲା, ପାଏନ୍ କାଏଁଜ ପିଆଲୁ, 108 ଡାହିଁକରି ବୁର୍ଲାକେ ପଠାଲୁ। ଇହା ଜିନି ସେ ଆଇସିୟୁ ଅଛି। ଦେଖ ତ ମତେ ସେଟା ଲାଗୁଛି